नमस्कार चार्जशीट आजर अध्याय को स्वागत करुच्ची मु अभिन्न आशुतोष। राजधानी छाती उपर दिन दुई प्रहर में बुलुची खंडा बस्ती अंचल बढ़ुची अपराध चिंता बढ़ुची या सहित पुलिस फ्लैगमार्च करपटे भिजिलांस जाल में पड़ते जड़े कोटिपति पीएस ओडिशा स्टाफ सिलेक्शन कमिशन का पीएस बीरंची नारायण साहू पूरा कारनामार आज आम फर्द ओलटाइबा ता सहित देखा काहीकि केमी जलीगले जड़े प्रेमिका तेज सबको नहीं आरंभ करवा आज चार्जसीट राजधानी छाती उपर दिन दुई प्रहर में बुलला खंडा समस्त मरणातक आक्रमण में रक्त रंजित है भुवनेश्वर मास्टर कैंटीन छक गोष्ठी बद को केन्द्र कर लोहलुहाण होती युवक निशा बेपार को केन्द्र करपराध आईन श्रृंखला को नहीं छिड़ा कर एक बड़ प्रश्न छब्बीस जुलाई 2021 कैंटीन भुवनेश्वर कथा कटाकटी हणा कटा भल भाव दृश्य को देखु बीच रास्तार दिन आलुअर जड़े युवक को हाणी चली दुर्वृत्त प्रबल माड़ अचेत भी संपृक्त युवकों पर आक्रमण समस्त संगठित होराध राजा नरेश सहित झगड़ा प्लानिंग आज्ञा दि तीन दिन पूर्व पंद्रह दिन आगुरी मैटर आज्ञा से मैंने कंप्रोमाइज करा दि दिन है कंप्रोमाइज करें नरारे जो मैंने हाँ सकाल मैंने जो गले कंप्रोमाइज कर गले से कंप्रोमाइज कले से पाँच छः आसिक छक बुलूँ हत्या धरी आनी पक इंजोर्ड होती आईसी घटनास्थल को पहुँचुंत सविशेष तथ्य को आम अपेक्षा करेषा तदन चलती अपराधी मैंने फेरार अच्छा धरने को चेषा चलती अपराध पछरे लुचि रही गोष्ठी बद निशा बेपार को केन्द्र कर सयत राजा गोष्ठी भितर बद देखाई समाधान पर उभय गोष्ठी मास्टर कैंटीन छक पहुंची झमेलार समाधान होगा परवर्ते बद आहरी बढ़ी परस्पर को आक्रमण करते उभय गोष्ठी राजा गोष्ठी आक्रमण में सयत गोष्ठी तीन जन गुरुतर होते ताको आम निश्चित भाव पुलिस बहुत गंभीरतार सहित नहीं दृष्टि आम प्रथम राजा बेहरा को आरेस्ट कराई सहित परितोष आरेस्ट हो राजा आरेस्ट हो परितोष आरेस्ट होम जहाँ जमापड़ा ये राजा बेहरा रा जो ये दुकान अच्छी गवर्नमेंट लैंड अच्छी आम देख लु तार निश्चित भाव सर्च करा जरूरी आम बर्तमान सर्च कर एवं कालीटू से फेरार अच्छा से एमती आवेदन पड़ी बस्ती अंचल निशा कारबार को केन्द्र कर अशांत होता राजधानी राजरास्ता यापर एक्शन मोड को आसी पुलिस एकाधिक टीम विभिन्न स्थान में चढ़ाऊ कर तुरंत अभियुक्त राजा को धरीते बस्ती अंचल बेआईन कारबार रोकवा को अंटा भिड़ा पुलिस यूनिट 3 और मास्टर कैंटीन अंचल फ्लैगमार्च कर कमिशनरेट पुलिस पंद्रह वर्ष है बेपारी आम झगड़ा ना फगड़ा ना एवं दी भाई सकाशे ये बजारे दि भाई किए पढ़ुनापर आम जी दोकानी आम संग अच्छा संग ना ते दी भाईर तीन नंबर पिला सहित झगड़ा ही सब बाड़ाबाड़ी मद फद सब बिकुचे दि भाई कम ही दि भाई सकाशे आम तो दाना पड़ेगा ना आम बजार बंद होगा बोलिकी पुलिस कला आमको तो विपत्ति आसलानी ना पुलिस कला पुलिस डूटा कले सीट कले माने एबे कले कौन हम आगुरी जदि आम जो पांचटा छटा केस देला सीट करता एवं पूरा मनीष मल्ले बोली आम मल्लु भल ना जी भल ना आमपाई खराब होती आम हईरा हो सपटे से मद फद बेपार कर हाँ से दी भाई आम ये रोच बहुत 50 दुकान रोच
ଏବେ ମ୍ୟୁନିସିପାଲିଟି କହିଗଲା ଯେ ଏପଟେ ବି ଭଙ୍ଗା ହେବ ସବୁ, ତାଙ୍କ ପାଇଁ ଆମେ ହଇରାଣ ନା ନାହିଁ। ପୋଲିସ ଆକ୍ସନ ନେଇନି, ଠିକ୍ ନାହିଁ, ଭୁଲ କରୁଛି, ପୋଲିସ ଆକ୍ସନ ନେବା ନିହାତି ଠିକ୍ ଅଛି। ଯେହେତୁ ଘଟିଛି ତାକୁ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ତାର ଆକ୍ଟିଭିଟି ପାଇଁ ଏସବୁ କରାହେଉଛି ଏବଂ ଏହା ମଧ୍ୟ ରେଲୱେ ଷ୍ଟେସନ ଆମର ଆଉଟପୋଷ୍ଟ ଏସବୁ ଯେଉଁ ରହିଛି ଏଇଟା ନୀତିଦିନିଆ କାମ ରହିଛି, ପେଟ୍ରୋଲିଂ ଆମର ଜାରି ରହିଛି, ଆଗରୁ ଥିଲା, କିନ୍ତୁ ସଡନ୍ ଯଦି କିଛି ଗୋଟେ ଘଟଣା ଘଟୁଛି ତାକୁ ନେଇକି ଆମେ କେମିତି କେତେ ଦୂର ରିଆକ୍ଟ କରୁଛୁ ତା ଉପରେ ହିଁ ଡିପେଣ୍ଡ କରୁଛି ଏବଂ ସାତ ପାଞ୍ଚ ସାତ ସାତ ମିନିଟ୍ ଭିତରେ ପହଞ୍ଚିଛି ଏବଂ ଆକ୍ଟିଭିଟି ପାଇଁ ବୋଲି ହିଁ ଇମିଡ଼ିଏଟଲି ଇଞ୍ଜୋର୍ଡକୁ ପୋଲିସ ସିଫ୍ଟ କରିଛି ଏବଂ ଘଟଣାସ୍ଥଳରୁ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରାହୋଇଛି। ଜଣାପଡ଼ିଲା ଷ୍ଟେସନ ନିକଟରେ ବେଆଇନ ଭାବେ ଉଠା ଦୋକାନ ଖୋଲି ନିଶା କାରବାର ଚାଲିଛି, ଯାହାକୁ ନେଇ ବଢୁଛି ଗୋଷ୍ଠୀ ବିବାଦ। ତେଣୁ ଏଭଳି ବେଆଇନ ଦୋକାନ ସବୁ ଭାଙ୍ଗିବା ପାଇଁ ଆରମ୍ଭ ହୋଇଥିଲା ଅଭିଯାନ। ଆମେ ସବୁ ଧୀରେ ଧୀରେ ହିଁ ନିଶ୍ଚିତ ଭାବରେ କରିବୁ ଏବଂ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା ଏ ଏଭିକ୍ସନର ଫାର୍ଷ୍ଟ ଷ୍ଟେପ୍ ଏଇଟା ଆମେ କରୁଛୁ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ଆମେ ନିଶ୍ଚିତ ଭାବରେ ଟୋଟାଲ ଅନଅଥରାଇଜ କେବିନ୍ ରହୁ କି ଅନଅଥରାଇଜ ଆକ୍ଟିଭିଟି ହେଉ ନିଶ୍ଚିତ ଭାବରେ ଆମେ ତାକୁ ପ୍ରିଭେଣ୍ଟ କରିବୁ ଏବଂ ବନ୍ଦ କରିବୁ। ଗୋଷ୍ଠୀ ବିବାଦକୁ ନେଇ ଏହି ହଣାକଟା ଘଟଣାରେ ହୁଏତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ହେଲେ ବସ୍ତି ଅଞ୍ଚଳରେ ନିଶା କାରବାର ଉପରେ ରୋକ ନ ଲାଗିବା ପର୍ଯ୍ୟନ୍ତ ଏଭଳି ଅପରାଧକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀର ବସ୍ତିରେ ବଢ଼ି ଚାଲିଛି ଅପରାଧ, କେତେବେଳେ ପୂର୍ବ ଶତ୍ରୁତା ତ କେତେବେଳେ ନିଶା କାରବାର, ସାମାନ୍ୟ ବଚସାରୁ ହେଉଛି ଭୟଙ୍କର ହତ୍ୟାକାଣ୍ଡ, ଗଡ଼ୁଛି ମୁଣ୍ଡ। ବସ୍ତି ଅଞ୍ଚଳରେ ସଂଗଠିତ ହେଉଥିବା ଏସବୁ ଅପରାଧ ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ୬ ଜୁନ୍ ୨୦୨୧ ଖାରବେଳ ନଗର ଭୁବନେଶ୍ୱର, ସଟ୍ଡାଉନ୍ କଟକଣା ଭିତରେ ଦିନ ଦୁଇ ପ୍ରହରରେ ସଂଗଠିତ ହେଲା ଅପରାଧ। ୟୁନିଟ୍ 3 ବସ୍ତିରେ ବଚସା ଓ ପିଚ୍ ରାସ୍ତାରେ ହତ୍ୟାକାଣ୍ଡ, ଦିନ ମଜୁରିଆ ଭାବେ କାମ କରୁଥିବା ଶେଖ ଅବଦୁଲଙ୍କୁ ପଥରରେ ଛେଚି ହତ୍ୟା କଲା ସହଯୋଗୀ ସୁନୁ ସିଂ। ସାମାନ୍ୟ ବଚସାରୁ ସଂଗଠିତ ହୋଇଥିଲା ଭୟଙ୍କର ଅପରାଧ। ଦୁଇଟା ଦଶ ଆଜ୍ଞା, ସମାନ ଦୁଇଟା ଦଶ ଟାଇମ୍ ମୁଁ ଖାଇ ବସିଥିଲି ଆଜ୍ଞା, ମଇଁଠା ହାତ ଦୌଡ଼ିକି ଆସି ତାକୁ ଅଟକେଇଲି, ତାକୁ ପଥର ଛେଚିବାର ଖାଲି ଦେଖିଲି, ତାକୁ ସେ ଫାଳିକିଆ ପଥର ଟେକିକି ତାକୁ ଛେଚୁଥାଏ। ଯେଉଁଠି ଦୁର୍ଘଟଣା ହେଇଥିଲା ସେଠି ଏବେ ଆସିକି ଦେଖୁଛୁ ଆମେ, ଏଇଠି ପଥରରେ ଯେଉଁ ପଥରରେ ମୋ ଭାଇକୁ ବାଡ଼େଇଥିଲେ ସେ ପଥର ଏସବୁ ଏଇ ଜାଗା ସବୁ ଦେଖୁଛୁ, ଏଇଠି ରହୁଥିଲା ଆଉ ଏଇଠି ସବୁ ଇଏ ଦୁର୍ଘଟଣା ହେଇଛି ଏସବୁ ଦେଖୁଛୁ। ଆଉ କ'ଣ, ସେମାନେ ଜେନେରାଲି ଲେବର ଡେଲି ଲେବର ଲୋକ, ସେମାନେ କାମ କରିକି ଆସିକି ସେଠି ରେଷ୍ଟ କରନ୍ତି, ସେମିତି ତ ନିଜର କିଛି ଘର କିଛି ନାହିଁ, ଆଉ କେବଳ ବସିକି ସେମାନେ ଗୁଲିଖଟି କରନ୍ତି, ତା ଭିତରେ ରାଗ ଟିକେ ଆସିଛି, ସେମିତି କିଛି ଆଉ ସ୍ପେସିଫିକ୍ ଅଦର ରିଜନ୍ସ କିଛି ନାହିଁ। ହତ୍ୟାକାଣ୍ଡର କାରଣ ଯାହା ଯେତିକି ଆମେ ଇନ୍ଭେଷ୍ଟିଗେସନ୍ରୁ ବାହାରିଛି ଯେ କୌଣସି ସେମିତି କିଛି ରିଜନ୍ସ ନାହିଁ, କିନ୍ତୁ ଦୁଇ ଚାରି ଦିନ ପୂର୍ବରୁ ଟିକେ ସାମାନ୍ୟ ବଚସା ତାଙ୍କର ହେଇଥିଲା ଆଉ କାଲି ମଧ୍ୟ ତାଙ୍କର ସେଇ କାରଣକୁ ନେଇକି ତାଙ୍କ ଭିତରେ ଟିକେ ପାଟତୁଣ୍ଡ ହେଲା, ପାଟତୁଣ୍ଡ ହେଲା ପରେ ସେ ଅତି ରାଗି ଯାଇକି ଜୀବନ ମାରିଦେବା ଉଦ୍ଦେଶ୍ୟରେ ତାକୁ ଆଟାକ୍ କରିକି ମାରିଦେଇଛି। 8 ଜୁନ୍ ୨୦୨୧ ଲକ୍ଷ୍ମୀସାଗର, ଏଥର ଲକ୍ଷ୍ମୀସାଗର କଦଳୀ ଗୋଦାମ ବସ୍ତିରେ ବହିଲା ରକ୍ତର ନଈ, ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ପଚସା ଆଉ କଥା କଟାକଟିରୁ ବିଭତ୍ସ ହତ୍ୟା। କଦଳୀ ଗୋଦାମ ବସ୍ତିରେ ରହୁଥିବା କାର୍ତ୍ତିକ ସାହୁଙ୍କୁ ଖଣ୍ଡାରେ ହାଣିଦେଲେ ଦୁର୍ବୃତ୍ତ, ଘର ସାମ୍ନାରେ ସମସ୍ତଙ୍କ ଉପସ୍ଥିତିରେ ହେଲା ହତ୍ୟାକାଣ୍ଡ। କିଛି ଘଣ୍ଟା ଭିତରେ ଅପରାଧୀ ଧରା ପଡ଼ିଲେ ଆଉ କ୍ରାଇମ୍ ସ୍ପଟରେ ଅପରାଧର ଡେମୋ ବି ଦେଖାଇଲେ। ଆମେ ଛୋଟ ଝଗଡ଼ା ହେଲେ ଛୋଟ ଝଗଡ଼ା ଯେ ଭାଷା ଯେତେବେଳେ ଭାଷା ତାଙ୍କେ କହିଲେ ଆମକୁ ମୋ ଭାଇ ସେ ଛୋଟ ପୁଅକୁ, ସିଏ ଆଇଲା କହିଲା ଭାଇ ମୋତେ ଭାଷା କହିଲା, ସେତିକି ଝଗଡ଼ାରେ ତାଙ୍କ ସାର୍ ଏମିତି ଆସିକି ପୁରା ମରଣାନ୍ତ କରିଦେବେ କହିଲେ, ଆମେ ଜାଣିନଥିଲୁ, ପୁରା ମାରିଦେବେ କହିଲେ, ପୁରା ବୁଝାଲି ଲୁହା ପାଇପ୍ ସବୁ ଧରି ପୁରା କାଟିଦେଲେ ସାର୍, ମୁଁ ନିଜ ଆଖିରେ ମୋ ଭାଇର ମରଣ ଦେଖିଛି ସାର୍। ପଚାର ବୁଝିକି କରିକି ସାର୍ ଝଗଡ଼ା ଜାଣିଲେ ଏତିକିରୁ ଆସିଛନ୍ତି ସାର୍, ଏତିକିରୁ ଆସିଛନ୍ତି ସେମାନେ ଆସିକି ମାରିଦେଲେ ସାର୍, ମୁଁ ଦେଖ ମୁଁ ଛଡ଼ଉଛି, ମୁଁ ଶୋଇ ତାଙ୍କୁ ସମସ୍ତେ ପଚାର ମୋ ଭାଇ ପୁରା ଶୋଇ ପଡ଼ିଛି ମୁଁ। ଏ ହେଉଛି କଦଳୀ ଗୋଦାମ ବସ୍ତି ଏବଂ ରାସ୍ତାଠାରୁ ମାତ୍ର 500 ମିଟର ଦୂର ହେବନି, ଏ ରାସ୍ତାରେ ମଧ୍ୟ ଗତକାଲି ବିଚ୍ ରାସ୍ତାରେ ଯୁବକକୁ ପିଟି ପିଟି ଏବଂ ଖଣ୍ଡାରେ ହତ୍ୟା କରାଯାଇଛି। 12 ଜୁନ୍ ୨୦୨୧ ଶିଶୁଭବନ ଛକ, ଏଥର ବସ୍ତିର ବିବାଦ ରାଜରାସ୍ତାରେ ନେଲା ଉଗ୍ର ରୂପ, ଦିନ ମଜୁରିଆ ଭାବେ କାମ କରୁଥିବା ଦୁଇ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତିରୁ ହେଲା ମର୍ଡର, ବିଚ୍ ରାସ୍ତାରେ ଗଡ଼ିଲା ମୁଣ୍ଡ, କୋରାପୁଟର ତ୍ରିନାଥଙ୍କୁ ହତ୍ୟା କଲା ସହଯୋଗୀ ନାରାୟଣ ସାହୁ। ସାମାନ୍ୟ ବିବାଦରୁ ସଂଗଠିତ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଜଣ ଲେବର
ଏବଂ ଯିଏ ନାରାୟଣ ସାହୁ ବୋଲି ତାଙ୍କ ଘର ହେଉଛି ଲକ୍ଷ୍ମୀପୁର କୋରାପୁଟ ସେ ଏବଂ ଆଉ ଜଣେ ଯିଏ ଯାହାର ମୃତ୍ୟୁ ହୋଇଛି ତାଙ୍କ ନାଁ ହେଲା ତ୍ରିନାଥ ଏବଂ ପ୍ରାୟ ଛଅଟା ସମୟରେ ସନ୍ଧ୍ୟା ଛଅଟା ସମୟରେ ତାଙ୍କର କୌଣସି ଛୋଟ କଥାକୁ ନେଇକି ବଚସା ହୋଇଛି ନିଜ ଭିତରେ ଝଗଡ଼ା ହୋଇଛି ଏବଂ ସେ ଝଗଡ଼ାରୁ ତ୍ରିନାଥକୁ ନାରାୟଣ ସାହୁ ପ୍ରଥମେ ଠେଲି ଦେଇଛି ଏବଂ ଠେଲି ଦେଲା ପରେ ତାପରେ ଗୋଟେ ପାଖରେ ପଥର ଥିଲା ଗୋଟେ ଇଟା ସିମେଣ୍ଟ ଲାଗିକି ପଥର ଟାଇପ୍ର ହୋଇଯାଇଛି ସେ ପଥରରେ ତାକୁ ଆଟାକ୍ କରିଛି ଆଘାତ ଦେଲା ଯାହାଫଳରେ କି ତାକୁ ଆମେ ଘଟଣାସ୍ଥଳରୁ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଛି ଏବଂ ସେଠାରୁ ତାକୁ ମେଡ଼ିକାଲ ନିଆହେଲା ମେଡ଼ିକାଲରେ ତାଙ୍କର ମୃତ୍ୟୁ ବୋଲି ଘୋଷଣା କରାହେଲା। ବସ୍ତିର ସାମାନ୍ୟ ବିବାଦରୁ ଘଟୁଛି ହତ୍ୟାକାଣ୍ଡ। ଅଧିକାଂଶ ଘଟଣାରେ ନିଶା କାରବାର ଓ ସାମାନ୍ୟ ବଚସା ନେଉଛି ଉଗ୍ର ରୂପ। ଏଣୁ ବସ୍ତି ଅଞ୍ଚଳର କ୍ରାଇମ କଣ୍ଟ୍ରୋଲ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବସ୍ତିରେ ନିଶା କାରବାରକୁ ନେଇ ବିଭିନ୍ନ ସମୟରେ ଅପରାଧ ସଂଗଠିତ ହେଉଛି। ସେପଟେ ବସ୍ତିର ଗଳିକନ୍ଦିରେ ପୋଲିସ ପହଞ୍ଚାନ ପହଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଅନେକ ସମୟରେ ଅପରାଧୀ ଏହି ବସ୍ତି ଭିତରେ ଆଶ୍ରୟ ନେଉଛନ୍ତି। ଏଣୁ ବସ୍ତି ଅଞ୍ଚଳରୁ କ୍ରାଇମକୁ ନିୟନ୍ତ୍ରଣ କରିବା ବଡ଼ ଆହ୍ୱାନ। ନଜର ପକାଇବା ପରବର୍ତ୍ତୀ ରିପୋର୍ଟ ଉପରେ। ଭିଜିଲାନ୍ସ ଜାଲରେ କୋଟିପତି ପିଏସ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ନିକଟରୁ ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଏହାପରେ ବନ୍ଧା ହୋଇଛନ୍ତି ଏହି କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ବିରଞ୍ଚିଙ୍କ ଘରୁ ପୁଳା ପୁଳା ସୁନାଗହଣା ସହ ନଗଦ 25 ଲକ୍ଷ ଟଙ୍କା ବି ମିଳିଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଲା, କେମିତି କୋଟିପତି ବନିଲେ ଜଣେ ତୃତୀୟ ଶ୍ରେଣୀର ସରକାରୀ କର୍ମଚାରୀ? ବିରଞ୍ଚି ବନ୍ଧା ହେବା ପରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ବି ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହେଉଛି। ପ୍ରଥମେ ନଜର ପକାନ୍ତୁ କଳାଧନର କୁବେର ବିରଞ୍ଚିଙ୍କ ଅମାପ ସମ୍ପତ୍ତି ଉପରେ, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ପୁଳା ପୁଳା ସୁନା ଗହଣା, ବିଦେଶୀ ନୋଟ ଓ ଏକାଧିକ ଡେବିଟ୍ ଓ କ୍ରେଡିଟ୍ କାର୍ଡ, ମୁଣ୍ଡ ଘୁରେଇ ଦେଲା ଭଳି ସମ୍ପତ୍ତି, ଯାହାକୁ ଦେଖିଲେ ଆଖି ବି ଟେରା ହୋଇଯିବ। ଏହା କୌଣସି ଉଚ୍ଚ ବେତନଧାରୀ କର୍ମଚାରୀ କିମ୍ବା ବଡ଼ ବ୍ୟବସାୟୀଙ୍କ ଘରର ଚିତ୍ର ନୁହେଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ କାର୍ଯ୍ୟ କରୁଥିବା ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଘରୁ ଏସବୁ ଠାବ କରିଛି ଭିଜିଲାନ୍ସ ଟିମ୍। ଆଉ ଇଏ ହେଉଛନ୍ତି ସେହି କରିତ୍କର୍ମା କର୍ମଚାରୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ। ବିରଞ୍ଚିଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ସାମ୍ନାକୁ ଆସିଛି ଏହି ପିଏସ୍ଙ୍କ କଳାକାରନାମା। ଘରୁ ମିଳିଛି ନଗଦ 25 ଲକ୍ଷ ଟଙ୍କା ସହ 1.5 କିଲୋ ସୁନା। ଭୁବନେଶ୍ୱରରେ 2 ଫ୍ଲାଟ, ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ 14 ପ୍ଲଟ ସମେତ 3.87 କୋଟି ଟଙ୍କାର ସମ୍ପତ୍ତି। ବିରଞ୍ଚି ନାରାୟଣ ସାହୁ ପ୍ରାଇଭେଟ ସେକ୍ରେଟାରୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାଙ୍କ ନିଜ ଘରର ରେଡ଼୍ ହେଇଥିଲା ଆଉ 5 ଜାଗାରେ ଅନ୍ୟ ତାଙ୍କର ରିଲେଟିଭ୍ଙ୍କର ନେଟିଭ୍ ଭିଲେଜ୍ ଗୁଡ଼ା ବନ୍ଧୁ ସେଇଠି ବି ରେଡ଼୍ ହେଇଥିଲା। ସେ ଟୋଟାଲ୍ ଏବେ 3.79 କ୍ରୋର୍ ଯେଉଁଟା ମ୍ୟାସେଜ୍ ବାହାରୁଛି। ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲକ୍ଷର ଯେଉଁଟା ପ୍ରିମିୟମ୍ ସେଇଟା ସବୁ ସିଜ୍ ହେଇଛି। ଆଉ ଗୋଲ୍ଡ ଆରମେଣ୍ଟ 1.5 କିଲୋଗ୍ରାମ ସିଜ୍ ହେଇଛି ଆଉ ୱାର୍ଥ ଅଛି 60 ଲକ୍ଷ। ଆଉ ଗୋଟେ 4-wheeler ଆଉ 2 wheeler ଆଉ ତା ନିଜ ଘରରୁ 12,46,000 ସେମିତି ସିଜ୍ ହେଇଛି। ଆଉ ତାର ବ୍ରଦର ଇନ୍ ଲ ଘରରୁ 13 ଲକ୍ଷ କ୍ୟାସ୍ ସିଜ୍ ହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କଳାଧନର କୁବେର ବନିଥିବା ବିରଞ୍ଚିଙ୍କ କଳାକାରନାମା ଏତେ ବଡ଼ ଥିଲା ଯେ ଚଢ଼ାଉ ପାଇଁ ଏକ ବିରାଟ ଟିମ୍ ଗଠନ କରିଥିଲା ଭିଜିଲାନ୍ସ, ଯେଉଁଥିରେ ସାମିଲ ହୋଇଥିଲେ 4 ଡିଏସ୍ପି, 13 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ। 6 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚି ନାରାୟଣ ସାହୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମେମ୍ବର ଅଫ୍ ପ୍ରାଇଭେଟ୍ ସେକ୍ରେଟାରୀ କାମ କରୁଛନ୍ତି। ତାଙ୍କର ବହୁତ ଆଲିଗେସନ୍ ଆସିଥିଲା, ବହୁତ ଇଲ୍ଗଟନ୍ ୱେଲ୍ଥ ଅଛି, ଯେଉଁ ଡିସ୍ପ୍ରପୋର୍ସନେଟ୍ ଆସେଟ୍ସ ବହୁତ ବାହାରିଛି। ଆମର ସିକ୍ରେଟ୍ କନ୍ଫିଡେନ୍ସିଆଲ୍ ରିପୋର୍ଟ ଥିଲା, ସେ ତା ବିଷୟରେ ଆମେ ଭେରିଫାଇ କରିଦେଲୁ। ତାପରେ ସ୍ପେଶାଲ ଜଜ୍ରୁ ଆମେ ଭିଜିଲାନ୍ସ ଜଜ୍ରୁ ହାଉସ୍ ସର୍ଚ୍ଚ ୱାରେଣ୍ଟ ଆଣିଥିଲେ, ତା ବିଷୟରେ ଜଣାଉ।
मामलें बंधा होती करीत कर्मा पीएस यहाँ सामना को आसी स्टाफ सिलेक्शन कमिशन रे व्यापक अनियमितता एमती टा नहीं विरंची चाकरी देखा नहीं भी अभोग ओएसएससी चेयरमैन कहते विजिलेंस को तदंत में पूरा सहयोग विरंची व्यवहार करुवा कंप्यूटर और हार्ड डिस्क विजिलेंस जबत कर पूरा घटनार विभाग खोलताड़ भी आरंभ हो कागज ना मैंने जहाँ जहाँ डॉक्यूमेंट्स हार्ड डिस्क जहाँ दरकार इनक्वारी आम कहल जेकोसी क्रिमिनल एक्शन हम तार इट इज फॉलोड बाय डिपार्टमेंट ओएसएससी बाटे काम कर ट्रांसपेरेंट वे ट्रांसपेरेंट वे कंप्यूटराइज्ड वे काम होमर जो मेम्बर अच्छा मेम्बर जॉइन कला जॉइन कला तार एफिशिएंसी बहुत मात्रा आम बढ़ई चु ट्रांसपेरेंट कर जो केस है बाटे जीव ल विल टेक इट्स ओन कोर्स एत संपत्तिर मालिक किभली हेले बिरंची जड़े तृतीय श्रेणी कर्मचारी एत टंका आनिले कि पूरा घटनार तन्न तन्न करी तदंत करुछि विजिलेंस ब्यूरो रिपोर्ट न्यूज 18 ओडिया ओडिशा स्टाफ सिलेक्शन कमिशन सदस्यों व्यक्तिगत सचिव बिरंची नारायण साहू गिरफ हो पत्नी और शाड़कों नारे भी मामला रुजू करी विजिलेंस विभाग बिरंची बेआईन आर्थिक कारबार लिंक खोलताड़ बेले स्त्री और शाड़कों भूमिका सामना को आसी तेणु उभयों को खूब शीघ्र तदंत परिसरभुक्त कर विजिलेंस स्वतंत्र टीम रेड बेले शाड़कों घर 13 लाख टंका भी जबत होता से ही स्त्री बीमा एजेंट रही पॉलिसी लोकं बाध्य करुले तेणु बिरंची आर्थिक कारबार स्त्री ही बुझासुझा करुवा अभोग हो 28 वर्ष धरी बिरंची गोटे स्थान में चाकरी कर 18 अध्यक्ष और 8 सदस्य गले बिरंची बदली हो ना बेले स्टेनर होती व्यक्तिगत सचिव तेणु विभाग को नहीं तदंत करने आवश्यक रही मत रखिंट वरिष्ठ आईनजीवी सेक्रेटरी एते प्राय रोजगार आसबे कहीं पाठपढ़ा पिला पाठपढ़ा अच्छी निजर खावा खर्च अच्छी अन्न जो खर्च अच्छी तेणुतर एत जमा सेविंग नाद्वारा कि सी ए संपत्ति ठूल करेंगे तेणु तो जबत आगू तदन प्रक्रिय आउ बहुत जिन जबत हे जो डॉक्यूमेंट कह जाए के फिक्स डिपोजिट अच्छी सी के कार्ड होल्ड कर क्रेडिट कार्ड हो डेबिट कार्ड हो ये तो आहरी तदंत अच्छी तदंत तो बर्तमान सरी किंतु बड़ कथा जे जे सी किपरी जहाँ आकलन करेतु सी स्टाफ सिलेक्शन कमिशन जो अध्यक्ष अच्छा सी व्यक्तिगत सेक्रेटरी तेणु हुए तो सी लोक कौन से प्रलोभन देखी तोर चाकरी करदेवी आणुवे बा ए पचर आउ कत थे बिरंची नारायण साहू निकटर आडमिट कार्ड मिलवा पर बद आहरी बढ़ुची असाधु उपाय बिरंची किसी परीक्षार्थी चाकरी जोगाइबार सहयोग अभियोग करनेक चाकरी आशायी एमतीक मोटा अंकर टंका नहीं बिरंची साहू अजोग्य व्यक्ति चाकरी देवा नहीं सन्देह प्रकाश कर उच्चस्तरीय तदंत दाबी होती परीक्षा और चाकरी देवे पीएस भूमिका नहीं ओडिशा स्टाफ सिलेक्शन कमिशन अध्यक्ष सफे दे भी परीक्षार्थी परीक्षा परिचालन को नहीं प्रश्न करदियों ऑनलाइन रे परीक्षा किंतु मार्क प्रकाश करने निजुक्ति पाइबा पर्यंत सबकि ऑफलाइन रे होते पीएस भूमिका नहीं प्रश्न कर छात्र छात्री सेपटे परीक्षा और निजुक्ति दुर्नीति होता गंध बारी बुद्धिजीवी यह पक्षर एक बड़ राकेट सक्रिय थे तेणु से तदंत परिसरभुक्त करने को दावी कर शिक्षाविद गोटे जिन भल लगला ट्रांसपेरेन्सी उपरे ओ ट्रिपल एसएससी डबल एसएससी जन धरा पड़ते लाच नहीं कि एबे जना पड़ला सीटा ट्रांसपेरेन्सी के कौन ना आम तो जापरना से माने रिजल्ट पब्लीश करती कि मार्क छाड़ती एक नंबर पॉइंट दि नंबर है लेट्रे एक्जाम कराती से कौन करती कौन पोस्ट बिक्री करती कौन ना से आम जानूना एवं से जिनसा पदा को जो आसी आम चाहूँ कि यार ये तो पीएस धरा पड़े तार आहरी हायर अथॉरिटी कौन अच्छा से तदंत परिसरभुक्त हूँ आ जो मैंने भी चाकरी पाई पैसा देकी
ସେମାନେ ତାଙ୍କର ଚାକିରି ବରଖାସ୍ତ କରାଯାଉ। ପାଞ୍ଚ ବର୍ଷ ହେଲାଣି ମୁଁ ଭାବିଥିଲି କି ଓଏସ୍ଏସ୍ର ଗୋଟେ ଚାକିରି ପାଇବି ବୋଲି, ବଟ୍ ମୋତେ ଆଉ ଏବେ ଲାଗୁନି, କାହିଁକିନା ଇଏ ଜଣେ ସିନା ଧରା ପଡ଼ିଲେ ତା ପଛରେ କିଏ ଅଛନ୍ତି କ'ଣ ହେଉଛି। ଏକ ତ ଓଏସ୍ଏସ୍ସି କିଛି ସେ ଯେଉଁ 5T ଟ୍ରାନ୍ସପେରେନ୍ସିର ଶବ୍ଦର ଅର୍ଥ ତାଙ୍କୁ ଜଣାନାହିଁ। ଟି ଫର୍ ଟ୍ରାନ୍ସପେରେନ୍ସି, ଆଉ ଏଠି ଭିଜିଲାନ୍ସ ଜାଲରେ ଆପଣଙ୍କର ରହୁଛନ୍ତି ଓଏସ୍ଏସ୍ସି ଷ୍ଟାଫ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, କ'ଣ ସାର୍ ଆମ ଭବିଷ୍ୟତକୁ ନଷ୍ଟ କରିଦେବେ? ଏମାନେ କିଛି ତ ଆମକୁ ଦେଉନାହାନ୍ତି, ଆମେ କ'ଣ ପରୀକ୍ଷା ଦେଇଛୁ, କ'ଣ ମାର୍କ ରହୁଛି, ତା'ର କିଛି ଟ୍ରାନ୍ସପେରେନ୍ସି ପ୍ରଥମରୁ ନଥିଲା। ଖାଲି ଗୋଟେ ଓଏସ୍ଏସ୍ସି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବୋଲି ଗୋଟେ ବିଶ୍ୱାସ ଥିଲା, ସେଇଟା ବି 2 ଦିନ ତଳେ ପଳେଇଲା। ନ ଆଡ଼ମିଟ୍ କାର୍ଡ଼ ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ ମିଳିବା ହେଉଛି ଅଲଗା କଥା, କାହିଁକି ନା ଆଡ଼ମିଟ୍ କାର୍ଡ଼ କିଏ ଦେଲା ତାଙ୍କର, ସିଏ ଆଡ଼ମିଟ୍ କାର୍ଡ଼ ଦେବେନି। ଆଡ଼ମିଟ୍ କାର୍ଡ଼ ଆମେ ଇସ୍ୟୁ କରୁଛୁ କମ୍ପ୍ୟୁଟରରେ, ଲୋକ ତା'ର ଗୋଟେ ନାଇଁ ଟିକେ ଶୁଣିଦିଅନ୍ତୁ ଯେ ମାନେ ଆଡ଼ମିଟ୍ କାର୍ଡ଼ଟା ଆମେ ପିଲାକୁ କ୍ୟାଣ୍ଡିଡ଼େଟ୍କୁ ଇସ୍ୟୁ କରୁଛୁ ୱେବସାଇଟ୍ ମାନେ ତା ପର୍ସନାଲ୍ ଇଏରେ ଇମେଲ୍ ଆଇଡ଼ିରେ, ସିଏ ଇମେଲ୍ ଆଇଡ଼ିରେ ଡାଉନଲୋଡ଼୍ କରିବେ। ଯଦି ତାଙ୍କ ସିଏ ଯଦି ଆଙ୍କୁ ଦେଇଥିବ ସେ ତା'ର କପି, ତାହେଲେ ଆଙ୍କ ପାଖରେ ହୁଏତ ଥିବ, ନହେଲେ ଇଏ ଆଉ କେଉଁଠୁ ପାଇବାର ଚାନ୍ସ ନାହିଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। दूध आउ अड़ेचर सही स्वाद में भरपूर अनमोल ई टाइम बिस्कुट सब पैक्स बांधु गोटे प्लास्टिक बोल संपूर्ण मागणारे। ଚାର୍ଜସିଟ୍ର ତୃତୀୟ ପର୍ଯ୍ୟାୟରେ ନଜର ପକାଇବା ଜଣେ ପ୍ରେମିକାଙ୍କ ମୃତ୍ୟୁ ଓ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ କେମିତି ବଡ଼ ଧରଣର ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ପ୍ରେମିକା ଜଳିଗଲେ ଆଉ ଅଭିଯୋଗ ପ୍ରେମିକ ବିରୋଧରେ ଆଣିଲେ। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ୍ ତଦନ୍ତ କରିଥିବା ବେଳେ ପରବର୍ତ୍ତୀ ସମୟରେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ହତ୍ୟା ମାମଲାରେ ପ୍ରେମିକ କୃଷ୍ଣଙ୍କୁ ପୁଲିସ୍ ଗିରଫ କରି କୋର୍ଟ ଚାଲାଣ କରିଲାଛି। ଶୁଭସ୍ମିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୁଲିସ୍ ନିଜର ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ବି ପ୍ରେମ ଓ ପ୍ରତାରଣା ସହ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ଶୁଭସ୍ମିତା। ସେ ବହୁତ ହଇରାଣ କରୁଛି ମଝିରେ ମଝିରେ, ଇଏ ବଢି ହେଇକି ରହିଛି ସବୁବେଳେ। ସିଏ ଗୋଟେ ଏଇଟା ସିଏ ପୁଣି ଆମେ ଶୁଣିବାକୁ ପାଇଲୁ, ସିଏ ଗୋଟେ ବର୍ଷ ହେଲା ବାହା ହେଇଯାଇଛି, ଆମେ ଶୁଣିବାକୁ ପାଇଲୁ କାଳେ ଇଏ କ'ଣ ଅସୁବିଧା କରିବ ବୋଲି ଏଇ କାଣ୍ଡ କଲା ବୋଲି ଆମେ ଅନୁମାନ କରୁଛୁ। ତା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିଥିବା ଲୋକ ଫାଶୀ ଦଣ୍ଡରେ ଦେବା ଦରକାର। ପୁରୁଷୋତ୍ତମପୁର ଥାନା ଗଞ୍ଜାମ ଜିଲ୍ଲା ପ୍ରତାପପୁରରେ ବହୁ ଚର୍ଚ୍ଚିତ ଶୁଭସ୍ମିତା ମୃତ୍ୟୁ ଘଟଣାରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିପାରୁନାହିଁ। ଗୋଟିଏ ପଟେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ପୁଲିସ୍ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟପଟେ କୃଷ୍ଣ ନୁହେଁ ବରଂ ଶୁଭସ୍ମିତା ନିଜେ ସ୍ପିରିଟ୍ ଢାଳି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ପ୍ରେମିକ କୃଷ୍ଣଙ୍କ ପିତା, ଯାହାଫଳରେ ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ ସୃଷ୍ଟି ହୋଇଛି। ଉଭୟଙ୍କ ବିବାହ ହେବା ସମ୍ଭାବନା ନଥିବା ଯୋଗୁଁ ଏଭଳି ଏକ ଘଟଣା ଘଟିଛି ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ ପ୍ରେମ ସମ୍ପର୍କରେ ବାଧକ ସାଜିଥିଲା ଜାତିଆଣ ଭାବ। କୃଷ୍ଣଚନ୍ଦ୍ର ବିବାହ ପ୍ରସ୍ତାବ ଖୋଜିବା ନେଇ ଜାଣିବା ପରେ ଶୁଭସ୍ମିତା କୃଷ୍ଣଙ୍କ ପିତାଙ୍କୁ ଫୋନ୍ କରିଥିଲେ, ଆଉ ସବୁଆଡ଼ୁ ନିରାଶ ହେବା ପରେ ଶୁଭସ୍ମିତା ନିଜ ଉପରେ ନିଜେ ସ୍ପିରିଟ୍ ଢାଳିଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି କୃଷ୍ଣଙ୍କ ବାପା। ସେପଟେ କୋର୍ଟ ଚାଲାଣ ବେଳେ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ। ଜମାନବନ୍ଦୀ ବ୍ୟତୀତ ଅନ୍ୟ ଦିଗ ଉପରେ ମଧ୍ୟ ପୁଲିସ୍ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି କୃଷ୍ଣଙ୍କ ଓକିଲ। ସ୍ପିରିଟ୍ ଘଟଣାସ୍ଥଳକୁ କିଏ ଆଣିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ହତ୍ୟା ମାମଲାରେ କୃଷ୍ଣଙ୍କୁ ପୁଲିସ୍ ଜେଲ୍ ପଠାଇଥିବା ବେଳେ ପରବର୍ତ୍ତୀ ସମୟରେ ପୁଲିସ୍ କୃଷ୍ଣଙ୍କ ବିରୋଧରେ କେଉଁ ସବୁ ପ୍ରମାଣପତ୍ର ସଂଗ୍ରହ କରୁଛି ଓ ଶୁଭସ୍ମିତାଙ୍କୁ କିଭଳି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବିବାହ ଛଡ଼ା କିଛି ହେଇନି, କଥାବାର୍ତ୍ତା ଚାଲିଛି। ବାବା ଆଉ ସେ ଝିଅ ମୋତେ ଏମିତି ଏମିତି ଇଏ କରୁଛି, ମାନେ ମୋତେ ଡରଉଛି, ଧମକଉଛି, ତମ ଗାଁକୁ ଯିବି, ତମ ଘରଟିକି ଯିବି, ମୁଁ ହାଲ୍ଲାଗୁଲା କରିବି। ନିବନ୍ଧ ହେଇନି, କଥାବାର୍ତ୍ତା ଯେତେ ଚର୍ଚ୍ଚା ଚାଲିଲା ତା କାନକୁ ଯାଇଥିବ ଭଗବାନଙ୍କୁ ଜଣା, ତେଣୁକରି
ଏ ଜିନିଷ ମୁଁ କରିବି ତାଙ୍କ ଗାଁକୁ ଯାଇକି ତାକୁ ହାଲାଗୁଲା କରିବି ତାଙ୍କ ଘରେ ବେଜତ କରିବି ଏମିତି ସେ କରିକି ସିଏ ନିଜେ ନିଜେ ଆଜ୍ଞା ସୁଇସାଇଡ଼ କରିଛି। ମୁଁ ସେଇଟା ଆଭେଲେବଲ୍ ନଥିଲି, ମୁଁ ମୋର ବାହାରେ ଥିଲି, ମୁଁ ସେ ବିଷୟରେ ଟୋଟାଲି କିଛି ଜାଣିନି କି ଦେଖା କରିନି। ବାକି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ତଦନ୍ତ କରୁଛନ୍ତି, ସେଇଟା ଅଟୋମେଟିକଲି କ'ଣ ସତ୍ୟସତ ତା'ର ବାହାରିଯିବ। ବାପା ମାଆଙ୍କୁ ସିଏ ଫୋନ୍ କରୁଥିଲେ, ବଟ୍ ସେ ବିଷୟରେ ସେ ସେମିତି ନୁହଁ ଯେ କି ଧମକ ଚମକ ସେଇଠି ବାପା ଆମର ମାଗିଥିଲେ କି ତମ ବାପାଙ୍କ ନମ୍ବରଟା ଦିଅ ଟିକେ କଥା ହେବାର ଅଛି, ସେ ଦେଇନଥିଲେ। ଗୋଟେ ପ୍ରିଜମ୍ପସନ୍ ଅଫ୍ ଲ ଯେ ଗୋଟେ ଲୋକ ମରିବା ସମୟରେ କାହିଁକି ମିଛ କହିବ ବୋଲି ଯେଉଁ ଆକୁ ଆଧାର କରିକି ଯେଉଁ ତଦନ୍ତ କରାଚାଲିଛି, କିନ୍ତୁ ଏଇଟା ପୋଲିସର ତଦନ୍ତ ପରିସରଭୁକ୍ତ ଯେ ପ୍ରତାପପୁର ଗାଁ ପାଖକୁ ଏସିଡ଼ ଯେଉଁ ରେକ୍ଟିଫାଇଡ଼ ଏସିଡ଼ ବୋଲି କୁହାଯାଉଛି, ସେ ଏସିଡ଼ ସେ ଜାଗାକୁ ଆସିଲା କେଉଁଠୁ, ସେ କେମିତି ସେ ଆସିଲେ ସେ ଜାଗାରେ, ଯାହାଙ୍କ ତାଙ୍କ ଘର ଅନ୍ୟାନ୍ୟ ଜାଗାରେ ଥିଲା ସେ ଜାଗାରେ ସେ ପୁରୁଷୋତ୍ତମପୁର କେମିତି ଆସିଛନ୍ତି ତାଙ୍କ ବିଷୟରେ ନେଇକରିକି ସାଇଣ୍ଟିଫିକ୍ ଟିମ୍ ମୋବାଇଲ ଫରେନ୍ସିକ୍ ସବୁ ଆୟାମକୁ ଦୃଷ୍ଟିଗତ ରଖି ଆମେ ତଦନ୍ତ ଚଲାଇଛୁ। ସେପଟେ ପୁରା ଘଟଣାକୁ ନେଇ ସାମାଜିକ କର୍ମୀ ମହିଳା ସୁରକ୍ଷା କର୍ମୀଙ୍କ କହିବା ହେଲା, ସମ୍ପର୍କରେ ବିଶ୍ୱାସ ଆବଶ୍ୟକ ଏବଂ ଯେତେବେଳେ ସମ୍ପର୍କରେ ବିଶ୍ୱାସ ରହିବ ନାହିଁ ସେତେବେଳେ ଏଭଳି ଅଘଟଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆସେ ଆପଣ ସମ୍ପର୍କ କଥା ମୋତେ କହିଲେ, ସେଠି ସମର୍ପଣ ଆସେ, ଯଦି ସମର୍ପଣ ନାହିଁ ତାହେଲେ ସେ ସମ୍ପର୍କର କିଛି ମହତ୍ତ୍ୱ ନାହିଁ। ଆଜି ଯେଉଁ ଯୁବପିଢ଼ି ଅଛି ତା ପାଖେ ସମର୍ପଣର ଗୋଟେ ମାନ୍ୟତା ହିଁ କିଛି ନାହିଁ। ସେଥିପାଇଁ କି ଆପଣ ଦେଖିବେ ସବୁ ଜାଗାରେ ମର୍ଡ଼ର ରେପ୍ ଏସବୁ ଜିନିଷ ହେଉଛି। ଯଦି ଗୋଟେ ସମ୍ପର୍କରେ ଆପଣଙ୍କ ସମର୍ପଣ ରହିବ, ଆପଣ ଦୁଇ ଜଣକୁ ଆତ୍ମସମର୍ପଣ କରିବେ, ଆପଣ କେବେ ଗୋଟେ ଅନ୍ୟ ଲୋକର ଜୀବନ ନେଇପାରିବେ କି? ଆପଣ ଯେତେବେଳେ ମଣିଷରୁ ଅମଣିଷତ୍ୱକୁ ଯାଉଛନ୍ତି ସେତେବେଳେ ଆପଣ ମାରିପାରିବେ, ତା ପୂର୍ବରୁ ଆପଣ ମାରିପାରିବେନି। ଯେମିତି ଆପଣଙ୍କର ଇଂଲିଶରେ କୁହାଯାଇଛି ହ୍ୟୁମାନ୍ ବିଙ୍ଗ୍ କେମ୍ ଫ୍ରମ୍ ଦ ୱାର୍ଡ ହ୍ୟୁମସ୍, ହ୍ୟୁମସ୍ ମାନେ ପୃଥିବୀର ଜାତ ଅଛନ୍ତି, ହ୍ୟୁମିଲିଟି, ଆପଣଙ୍କ ସହିଷ୍ଣୁ ଭାବତା, ଆପଣଙ୍କର ନିରବତା, ଆପଣଙ୍କର ମନୁଷ୍ୟତା, ଏଗୁଡ଼ା ଯଦି ମଣିଷର ନ ରହିବ ସେ କେମିତି ସମ୍ପର୍କ କରିବ? ଆପଣ ପ୍ରେମିକା କଥା କହିବେ ମୁଁ ମାନିପାରିବି, କିନ୍ତୁ ପ୍ରେମିକ ସେ ନଥିଲା, ସେ ଥିଲା ହତ୍ୟାକାରୀ। ଯେତେବେଳେ ଗୋଟେ ପ୍ରେମିକା ଗୋଟେ ପ୍ରେମିକ ପାଖକୁ ଯାଉଛି, ଆତ୍ମସମର୍ପଣ କରୁଛି, ତା ସାଙ୍ଗେ ଶାରୀରିକ ହେଉ କି ମାନସିକ ସମ୍ପର୍କ ରଖୁଛି, ସେ କେବେ ଭାବିବ କି ତା ମୃତ୍ୟୁ ତାକୁ ଡାକୁଛି ବୋଲିକି? ସେ ତ କେବେ ଭାବିବନି। ତ ଏଠି କ'ଣ ହେଲା, ଆପଣଙ୍କର ବିଶ୍ୱାସଘାତକ ହେଲା। ଇଟ୍ ଇଜ୍ ଏକ୍ସଟ୍ରିମ୍ଲି ସ୍ୟାଡ୍ ଆଣ୍ଡ ଟ୍ରାଜିକ୍ କି ନାରୀ ଯାହାକୁ ଏତେ ବିଶ୍ୱାସ କରୁଛି କେଉଁଠି ନା କେଉଁଠି ଭୁଲ ହେଇଯାଉଛି ଦୁଇ ଜଣଙ୍କର ବି। ଆଣ୍ଡ ସେ ମାନେ ତା ପ୍ରେମୀକୁ ଜାଣିପାରୁନି, ତାକୁ ସେ ପରଖି ପାରୁନି କି କେଉଁ ପ୍ରକାର ଲୋକ ସେ, ଯେ ଏତେ ବଡ଼ ଷ୍ଟେପ୍ ନେଇପାରିବ, ଯେଉଁଥିପାଇଁ କି ୟଙ୍ଗ ଝିଅମାନେ ଆଜିକା ଡେଟ୍ରେ ସବୁ ଟ୍ରାପ୍ ହେଇଯାଉଛନ୍ତି, ସବୁ ଫସିଯାଉଛନ୍ତି। ତେବେ କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୈଳାସ, ନିର୍ଦ୍ଦିଷ୍ଟ ଭାବରେ ଆଉ କ'ଣ ପାରିପାର୍ଶ୍ୱିକ ସ୍ଥିତି ସାମ୍ନାକୁ ଆସୁଛି, ଯେଉଁଥିପାଇଁ କିଏ ଆଣିଲା ସ୍ପିରିଟ୍, କିଏ ଲଗାଇଲା ନିଆଁ, ତାକୁ ନେଇ କନଫ୍ୟୁଜନ୍? ଦେଖୁନ୍, ନିହାତି ଭାବେ ଅଭିନୟ, ଯଦି କହିବା ସ୍ପିରିଟ୍ କେଉଁଠାରୁ ଆଣିଲା ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, କିନ୍ତୁ ତଥାପି ମଧ୍ୟ କ୍ଲାରିଫାଇ ହେଇନି। କାରଣ ଯେହେତୁ ଘଟଣା ଘଟିଲା 27 ତାରିଖ ଦିନ, ଏବଂ 27 ତାରିଖ ଦିନ ହିଁ ଅଭିଯୁକ୍ତ କୃଷ୍ଣ ଚନ୍ଦ୍ର ସାହୁକୁ ମଧ୍ୟ ଯାହାକି ଧରିଥିଲା, ଏବଂ ପାଖାପାଖି 2 ଦିନ ଧରି ପଚରା ଉଚରା କରିବା ପରେ କେବଳ ଜମାନବନ୍ଦୀ ହିଁ ଥିଲା ପ୍ରମାଣ, କେବଳ ଯାହାକି ଶୁଭସ୍ମିତାଙ୍କ ମୃତ୍ୟୁ ଘଟଣାରେ। ଏବଂ 2 ଦିନ ଧରି ଲଗାତାର ଭାବେ ପଚରା ଉଚରା କରାଯିବା ପରେ ମଧ୍ୟ ଅଭିଯୁକ୍ତ ଏନେ ମଧ୍ୟ ସାକାର କରିନାହିଁ, ସ୍ୱୀକାର କରିନାହିଁ ଯେ ସେ ନିଜେ ଶୁଭସ୍ମିତାକୁ ସ୍ପିରିଟ୍ ଢାଳି ଯାହାକି ମୁଁ ସ୍ପିରିଟ୍ ଢାଳିଛି। ତେବେ ତଥାପି ମଧ୍ୟ ଯେହେତୁ ସ୍ପିରିଟ୍ କେଉଁଠି ଆସିଲା ସେ ନେଇ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। କାରଣ ଯେହେତୁ କୃଷ୍ଣଚନ୍ଦ୍ର ସାହୁ ଗୋଟେ ଭଲ କମ୍ପାନୀରେ ମଧ୍ୟ ଯାହାକି ଚାକିରି କରୁଥିଲେ, ଏବଂ ସେ ଗାଁକୁ ସାମାନ୍ୟତମ କମ୍ ସମୟରେ ମଧ୍ୟ ଆସୁଥିଲେ, କାରଣ ତାଙ୍କ ବାପା ମାଆ ମଧ୍ୟ ସେଟା ନଥିଲେ। ତେବେ ଯେହେତୁ ଶୁଭସ୍ମିତା ରହିଛି, ଯେହେତୁ ଗୋଟେ ମେଡିକାଲ କାମ କରୁଛନ୍ତି, ଏବଂ ଯେହେତୁ ସ୍ପିରିଟ୍ ମଧ୍ୟ ସେ ଆଣିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। କାରଣ ଯେତେବେଳେ ପୁରା ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ନିରପେକ୍ଷ ହେବା ଉଚିତ, ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ହୁଏତ ପୋଲିସ ପ୍ରାଥମିକ ଭାବରେ ଠିକ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଏହା ପଛରେ ଥିବା ଘଟଣାକ୍ରମକୁ ଯୋଡ଼ିବା ଏବଂ ନିର୍ଦ୍ଦିଷ୍ଟ ଭାବରେ କୃଷ୍ଣ କୁଆଡ଼େ ଯାଇଥିଲେ, କାହା ପାଖକୁ ଯାଇଥିଲେ, ତମାମ ଦିଗର ଖିଅକୁ ଯୋଡ଼ିବା ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ସୂଚନା ପାଇଁ। ଚାର୍ଜସିଟ୍ର ଆଜିର ଅଧାକୁ ଏଇଠି ରଖୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।